ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ ଭାବେ ପାଳନ କରାଯାଇଥାଏ। ଯେଉଁ ତିଥିରେ ଯାହାଙ୍କର ପିତା ମୃତ୍ୟୁବରଣ କରିଥାନ୍ତି ସେହି ତିଥିରେ ଶ୍ରାଦ୍ଧ କରିବାର ପରମ୍ପରା ରହିଛି। ଯେଉଁ ଗୃହସ୍ଥ ଏହି 15 ଦିନ ମଧ୍ୟରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି ମହାଳୟା ଅମାବାସ୍ୟା ଦିନ ତିଳତପର୍ଣ୍ଣ କରିଥାନ୍ତି। କେହି ଶ୍ରୀମନ୍ଦିର 22 ପାହାଚରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରିଥାଏ ତ ଆଉ କିଏ ମହୋଦଧି ଓ ପଞ୍ଚତୀର୍ଥ ପୁଷ୍କରିଣୀରେ ତର୍ପଣ କରିଥାନ୍ତି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତଳିତପର୍ଣ୍ଣ ପାଇଁ ଲୋକମାନେ ଶ୍ରୀକ୍ଷେତ୍ରକୁ ବାଛିଥାନ୍ତି। ହେଲେ କରୋନା ମହାମାରୀ ଯୋଗୁଁ 2 ବର୍ଷ ହେବ 22 ପାହାଚରେ ତିଳତପର୍ଣ୍ଣ ବନ୍ଦ ରହିଛି। ମହୋଦଧି ନରେନ୍ଦ୍ର ଶ୍ୱେତଗଙ୍ଗା ମାର୍କେଣ୍ଡୟ ଆଦି ତୀର୍ଥ ପୁଷ୍କରିଣୀମାନଙ୍କରେ କୋଭିଡ୍ ଗାଇଡ୍ଲାଇନ୍ ଆଧାରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତପର୍ଣ୍ଣ କରାଯାଉଛି। ଏ ବିଶ୍ୱାସ ହେଉଛି ଆମ ବଂଶର ଉନ୍ନତି ହୁଏ। ପିଣ୍ଡଦାନ କରିବା ଦ୍ୱାରା ପିତୃପୁରୁଷ ଆମର ଏ ଆତ୍ମା ଆଉ ଗୋଟେ ଘଟକୁ ଗଲାପରେ ସେଇ ଯେଉଁ ପିତୃପୁରୁଷ ଥାଆନ୍ତି ଆମର ସେ ଯେଉଁ ପୁରୁଷରେ ବି ଥାଆନ୍ତୁ ଯେଉଁ ଘଟରେ ବି ଥାଆନ୍ତୁ ଆମେ ଏଠି ପିଣ୍ଡଦାନ କରିବା ଦ୍ୱାରା ସେମାନେ ତୃପ୍ତି ହୁଅନ୍ତୁ। ଯେଉଁ ଜନିରେ ସେ ଥାଇକରି ମଧ୍ୟ ଜନ୍ମ ନିଅନ୍ତୁ ସେ ସେଠି ଥାଇକରି ନିଜେ ସନ୍ତୋଷ ଲାଭ କରନ୍ତି ଆଉ ଆମକୁ ଆଶୀର୍ବାଦ କରିଥାନ୍ତି। ହମ ଲୋକ ତ ପହଲେ ବହୁତ ଡିମୋରାଲାଇଜ ହୋ ଗଏ ଥେ କି ମନ୍ଦିର ବନ୍ଦ ହେ କୈସା ହୋଗା ଇତନା ଦୂର ସେ ଆଏ ହେ ଫିର ସବ କାମ ବହୁତ ଅଚ୍ଛା ସେ ହୋ ଗିଆ ଇସକା ମ୍ୟାନେଜମେଣ୍ଟ ବହୁତ ଅଚ୍ଛା ହେ ବହୁତ ଅଚ୍ଛା ଲଗ ରହା ହେ। ଶ୍ରାଦ୍ଧ କି ବ୍ୟବସ୍ଥା ବହୁତ ଅଚ୍ଛୀ ହେ। ହାଁ ସବ ଲୋକ ଆ ରହେ ବହୁତ ଅଚ୍ଛେ ସେ ହୋ ରହା ହେ। ୟହାଁ ପେ ପୁରୋହିତ ପଣ୍ଡିତ ଜୀ ତୋ କାଫି ହେ ବହୁତ ଅଚ୍ଛେ ସେ ନିୟମ ସେ ସବ କୁଛ କରା ରହେ। ଅନ୍ୟପଟେ ବିଏମ୍ସି ଗାଇଡ୍ଲାଇନ୍ ପରେ ଖାଁ ଖାଁ ବିନ୍ଦୁସାଗର କୂଳ ନା ଅଛନ୍ତି ଶ୍ରଦ୍ଧାଳୁ ନା ଦିଆଯାଉଛି ଶ୍ରାଦ୍ଧ। ଜଗିଛନ୍ତି ଗୋଟେ ପ୍ଲାଟୁନ୍ ପୋଲିସ। ଯିବା ଆସିବା ଲୋକଙ୍କୁ ବିନ୍ଦୁସାଗର କୂଳରେ ଆଜି ଛିଡ଼ା ହେବାକୁ ବି ବାରଣ କରାଯାଇଛି। ବିନ୍ଦୁସାଗରରେ ମହାଳୟା ଶ୍ରାଦ୍ଧ ମନା ହୋଇଛି। ଶ୍ରାଦ୍ଧ ସାଙ୍ଗକୁ ବ୍ରାହ୍ମଣ ଭୋଜନ ଉପରେ କଟକଣା ଲଗାଯାଇଛି। ଗହଳି ଓ ଭିଡ଼ ନ କରିବାକୁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କର ଯେଉଁ କୋଭିଡ୍ ସକାଶେ ଯେଉଁ ନିୟମଟା କରାଯାଇଛି ଏଥିପାଇଁ ଏଇଟା କିଛି ମନା ନାହିଁ, କିନ୍ତୁ ହେଲେ ଗୋଟାଏ ଦିନ ପାଇଁ ମାନେ ଡିଷ୍ଟାନ୍ସ ରକ୍ଷା କରିକିରି କରିବା କଥା, କିନ୍ତୁ ଟୋଟାଲି ଯେଉଁ ବନ୍ଦ କରିଦେଲେ ବ୍ୟାନ୍ କରିଦେଲେ ପୋଖରୀ ଚାରିକର ଯାକ, ତେଣୁ ବର୍ତ୍ତମାନ ଯେଉଁ ଲୋକମାନେ ତାଙ୍କର ପିଣ୍ଡଦାନ କରିବା ପାଇଁ ଆସୁଛନ୍ତି କାହିଁକି କାହିଁ ବାଟରୁ, ମୁଁ ଗୋଟେ ଲୋକ ବାଙ୍କିରୁ ଆସିଥିଲି ବହୁତ ଆଶା ନେଇକି ଆସିଥିଲି ଯେ ମୁଁ ହଠେ ଯାଇ ପିଣ୍ଡଟା ଜଣ ଦେଇଦେବି, କିନ୍ତୁ ଦେଖିଲା ବେଳକୁ କୋଭିଡ଼ ନିୟମ ବନ୍ଦ ବନ୍ଦ କରିଦେଇଛନ୍ତି। ତ ଦେଖୁଛି ଆମେ ଡିଷ୍ଟାନ୍ସ କରିକି ଲୋକଙ୍କୁ ଇଏ କରୁଛି, ମୁଁ ଗହଳି ଯେଉଁଟା କରିନି ଲୋକଙ୍କୁ ଫେରାଇ ଦେଉଛି, ଆଉ ପେଟ ଲାଗି ତ ମା ଆସିଛୁ ଆଉ କ'ଣ କରିବୁ, ପେଟ ଲାଗି ପଶିବା କଥା, ଆଜି ତ ଗୋଟେ ଦିନ ଗଲେ କାଲିଠୁ ଆଉ କିଏ ଏଠି ବସିବ କ'ଣ କରିବ, ସେଥିଲାଗି ଆସିବା କଥା ଆଉ କ'ଣ କରିବ। ଅନ୍ୟପଟେ ପବିତ୍ର ମହାଳୟା ଅବସରରେ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ହୋଇଛି। ଏହି ବାର୍ଷିକ ନିଆରା ବେଶକୁ ଗଙ୍ଗା ଦର୍ଶନ ମଧ୍ୟ କୁହାଯାଏ। ଗତବର୍ଷ ମାନଙ୍କରେ ଭକ୍ତ ଶ୍ରଦ୍ଧାଳୁ ପ୍ରତ୍ୟକ୍ଷ ଭାବେ ଦର୍ଶନରୁ ବଞ୍ଚିତ ହୋଇଥିବା ବେଳେ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଏବଂ ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡର ନୂଆ ଗାଇଡ୍ଲାଇନ୍ ଅନୁସାରେ ଚଳିତ ବର୍ଷ ପ୍ରତ୍ୟକ୍ଷ ଭାବେ ଆସି ମାଙ୍କ ଦର୍ଶନ କରିପାରୁଛନ୍ତି ଭକ୍ତ। ମହାଳୟା ରାଜା ଧବଳମୁଖୀ କହୁଛୁ, ଏଇଟା ଆମର ଦେବୁର ରାଜା ମନ୍ଦିର ବନାଲେ ତବୁ ଏଇଟା କରି ଆସୁଛନ୍, ଆଉ ରାଜା ଯେନ୍ଟା ବି କରୁଛନ୍ ଦେବୀଙ୍କର ଆଦେଶ ପାଇ କରୁଛନ୍, ଆଉ ଏଇଟା ଏଇ ଯେନ୍ ପିତୃପକ୍ଷ ଆଉ ଦେବୀ ପକ୍ଷ ଦେଇକରି ଆମର ନବରାତ୍ର ତ ଆରମ୍ଭ ହେ, ସେଟା ଗୋଟେ ପାର୍ଟ ହେ, ହେଲେ ଏଇଟା ମହାଭାରତରେ ଜଡ଼ିତ ଅଛେ। ବହୁତ ବଢ଼ିଆ ଲାଗୁଛି, ଆମର ସମ୍ବଲପୁର ପ୍ରଶାସନ ବହୁତ ବଢ଼ିଆ ଭାବରେ ସୁନ୍ଦର ଭାବରେ ମାନେ ସବୁ ଭକ୍ତମାନଙ୍କୁ ଦେଖବାର ଲାଗି ମୌକା ଦେଇଛନ୍, ଆଉ ବହୁତ ବଢ଼ିଆ ଲାଗ୍ଲା, ମାଆଙ୍କ ଦର୍ଶନ କରିକିରି ଆମେ ବହୁତ ଖୁସି। 15 ଦିନ ଧରି ପିତୃପକ୍ଷ ଚାଲିଥିବା ବେଳେ ଆଜି ହେଉଛି ଏହି ପକ୍ଷର ଅନ୍ତିମ ଦିନ। ପିତୃପୁରୁଷମାନଙ୍କ ମୃତ୍ୟୁତିଥି ଅନୁସାରେ ଏହି 15 ଦିନ ମଧ୍ୟରେ ଶ୍ରାଦ୍ଧ ଦେବାର ପରମ୍ପରା କାଳ କାଳରୁ ଚାଲିଆସୁଥିବା ବେଳେ ମହାଳୟା ଅବସରରେ ପୂର୍ବ ଭଳି ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।